ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ସନ୍ତପୁର ପଞ୍ଚାୟତର ଡାଳସିଙ୍ଗା ମାର୍ଥାପୁର ଗାଁରେ ବସବାସ କରୁଛନ୍ତି 400 ଘର, ପ୍ରାୟତଃ 60 ପରିବାରର ଧାନ ଫସଲରେ ଆଜକୁ 15 ଦିନ ହେଲା 5 ଘର ହାତୀ ପ୍ରତିଦିନ ରାତିରେ ପଶି ଘାଣ୍ଟି ଦଳି ଚକଟି ପୁରା ନଷ୍ଟ ଭ୍ରଷ୍ଟ କରିଦେଇଥିବାର ଅଭିଯୋଗ କରିଛନ୍ତି ମାର୍ଥାପୁର ଗ୍ରାମର ଗ୍ରାମବାସୀମାନେ। ଏହି ପାଖ ଆଖ ଗ୍ରାମର ଲୋକମାନଙ୍କ କହିବା କଥା, ବନ ବିଭାଗର କର୍ମଚାରୀମାନଙ୍କୁ ଖବର ଦେଲେ ଜୋରନ୍ଦା ସେକ୍ସନର କର୍ମଚାରୀ ସେମାନେ କୁହନ୍ତି କି ତୁମେ ଦେଓଗାଁ କୁହ। ଦେଓଗାଁ ବନ ବିଭାଗକୁ ଖବର ଦେଲେ ସେମାନେ କୁହନ୍ତି ତୁମେ ଷଡ଼ଙ୍ଗୀ ବନ ବିଭାଗକୁ କୁହ। ଏମାନଙ୍କ ଏଭଳି କଳିକଜିଆ ପାଇଁ ବଳି ପଡ଼ୁଛନ୍ତି ଚାଷୀମାନେ। ଗତକାଲି ରାତିରେ ପ୍ରାୟ 60 ପରିବାରର 40-50 ଏକରରୁ ଅଧିକ ଧାନ ବିଲ ଘାଣ୍ଟି ଦଳି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ଶୁଣିବାକୁ ମିଳିଥିଲା। ଚାଷୀମାନଙ୍କ କହିବା କଥା, ଯଦି ଏହାର କ୍ଷତିପୂରଣ ଦେଇ ସମାଧାନ ଖୁବ୍ ଶୀଘ୍ର ନ କରାଯାଏ, ଆଗାମୀ ଦିନରେ ଚାଷୀମାନେ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁଁ ସୁଶାନ୍ତ କୁମାର ବେହେରା। ମୋ ଘର ହଉଛି ଡାଳସିଂହା ମାର୍ଥାପୁର, ଖଣ୍ଡୁଣି ଜଙ୍ଗଲ ପାଖ। ଆମ ଯୋଉ ଜମି ଅଛି ସବୁ, ସେ ପାଖରେ ଆମ ଘର। ଆଜିକି 15 ଦିନ ହେଲା ହାତୀ ଯୋଉ ଉପଦ୍ରବ କରୁଛନ୍ତି, ଆମ ଲୋକ ସବୁ ଅତିଶୟ ହେଇପଡ଼ିଲେଣି। ଧାନ ଆମେ ଗୋଟେ ଏକର ପିଛା 40,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିଛୁ, କିନ୍ତୁ ହାତୀ ଯୋଉ ଭଳିଆ ନଷ୍ଟ କଲେଣି, ଫରେଷ୍ଟରକୁ ଫୋନ କଲେ ସିଏ କହୁଛନ୍ତି ତମେ ଦେଓଗାଁ ବାଲାଙ୍କୁ ଡାକ। ଦେଓଗାଁ ବାଲାଙ୍କୁ ଫୋନ କଲେ ସେ କହୁଛନ୍ତି ଜୋରନ୍ଦା ବାଲାଙ୍କୁ ଡାକ। ଜୋରନ୍ଦା ବାଲା ଆସୁଛନ୍ତି, ସେ ଆମ ପାଖରେ ଯୋଉ ଅଛି ପୋଲିଆ, ସେ ପୋଲିଆ ଟି ଠିଆ ହଉଛନ୍ତି, ଟର୍ଚ ମାରି ଦଉଛନ୍ତି ହାତୀ ପଛପଟକୁ। ହାୟ କହିଲେ ହାତୀ ପଳେଇଲା। ଏଟା ଆମେ ସବୁ ଯେ ଯୁଆଡେ ଗଲୁ, ଆମେ ଜଙ୍ଗଲ ଏଇ ବିଲ ଭିତରେ ଯାଇକି ହାତୀକୁ ଘରକୁ ତଡୁଛୁ, କିନ୍ତୁ ଫରେଷ୍ଟର ମାନେ ରହୁଛନ୍ତି ରୋଡ ଉପରେ। ସେମାନେ କହୁଛନ୍ତି ଆମର କଣ ଜୀବନ ନାହିଁ, ଆମେ ହାତୀ କି ତଡିବୁ ଯାଇକିରି ଭିତରେ? କିନ୍ତୁ ହାତୀ ଯେତିକି ଆମର ନଷ୍ଟ କରିଛି ଆଜ୍ଞା, ଆମର କ୍ଷତିପୂରଣ କିଏ ଦବ? ସରକାର ତ ଏ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଫରେଷ୍ଟର ମାନଙ୍କୁ କିଛି କହୁନାହାନ୍ତି। ଫରେଷ୍ଟର ମାନେ ସିନା ଆସିକି କିଛି ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ ସାହାଯ୍ୟ କରୁ। ଉଭୟ ହାତୀକି ତଡିଲେ ହାତୀ ଯିବେ। ଫରେଷ୍ଟର ମାନେ ଆସୁଛନ୍ତି, ରୋଡ ଉପରେ ଠିଆ ହେଇକି ଯାଉଛନ୍ତି। ରୋଡ ଉପରେ ଲୋକ ଯାତାୟାତ କରିବାକୁ ମଧ୍ୟ ଅସୁବିଧା ବହୁତ ଭୋଗ କରୁଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଆମେ, ଏ ହାତୀ ଉପଦ୍ରବରୁ ଆମକୁ କେମିତି ରକ୍ଷା କରନ୍ତୁ। ଫରେଷ୍ଟର ମାନଙ୍କୁ କୁହନ୍ତୁ, ସେମାନେ ଆସି ହାତୀ ଜଗନ୍ତୁ ଅଥବା ହାତୀ କେମିତି କଣ କରିକି ଏଠୁ ନିଅନ୍ତୁ। ନହେଲେ ଆମେ ବର୍ତ୍ତମାନ ଯୋଉ ଚାଷୀ ମାନେ ଯେତେ ଆମ ଗାଁରେ ଆମେ ଯେତେ ଚାଷୀ ଅଛୁ, କାହାର ଗୋଟେ ସଚଳ ଅବସ୍ଥା ନାହିଁ। ସମସ୍ତେ କରଜ କରିକି ଧାନ ବିଲ ଚାଷ କରିଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ହାତୀକି ନିଅନ୍ତୁ, ନଚେତ ଆମକୁ ବିଷ ଦେଇକି ମାରି ଦିଅନ୍ତୁ। ଆମେ ସମୟ ପାଇଲେ ଆମେ ଚାଷୀ ମାନେ ଯାଇ କଲେକ୍ଟର ଅଫିସ ହଉ, ରେଞ୍ଜ ଅଫିସ ହଉ, ଯୋଉଠି ହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ। କାହିଁକି ନା ବର୍ତ୍ତମାନ ଆମ ପାଖରେ ଆଉ କିଛି ସମ୍ବଳ ନାହିଁ। ଆମେ ସେ ଚାଷକୁ ସମ୍ବଳ କରି ବଞ୍ଚୁଛୁ ନା, ଆମ ପାଖରେ କିଛି ନାହିଁ। ତେଣୁକରି ସରକାର ଯାଇ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ। ମୋ ନାଁ ଶିବସୁନ୍ଦର ନାୟକ, ଫରେଷ୍ଟ ଗାର୍ଡ ଜୋରନ୍ଦା। ମାର୍ଥାପୁରରେ ଆଜି ଅଭିଯୋଗ କରିଥିଲେ କି ତାଙ୍କର ହାତୀ ନଷ୍ଟ ସବୁ କରିଦେଇଛନ୍ତି ଧାନ ବିଲ। ଆପଣ ଆସିଥିଲେ ଇନକ୍ୱାରି, କଣ ଦେଖିଲେ? ନା, ହାତୀ ନଷ୍ଟ କରୁଛି ଏପଟେ। କେତେ ଖଣ୍ଡେ ନଷ୍ଟ ହେଇଛି? ଅଧିକ ବିଲ ନଷ୍ଟ ହେଇଛି ତଥାପି। ଏବେ କଣ 40-50 ଏକର କରିଛି। ଏକରରୁ ଆପଣ ଯାଇନାହାନ୍ତି। ଚାଲନ୍ତୁ, ଯଦି ନ ଆମେ ଏବେ କଣ ତାଙ୍କର ପ୍ରତିକାର ଆପଣ କରିବେ? ତାଙ୍କୁ କେମିତି ମିଳିବ ତାଙ୍କର କ୍ଷତିପୂରଣ? ସେ ଅନୁକମ୍ପା ପୋର୍ଟାଲରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ, ସର୍ଭେ ହେଲା ପରେ ତାଙ୍କୁ ମିଳିବ। ସେ ସରକାରୀ ଅଭିଯୋଗ କରୁଛନ୍ତି କି ତାଙ୍କ ହାତୀ ଆସୁଛନ୍ତି, କିନ୍ତୁ ଆପଣ ମାନଙ୍କୁ ଫୋନ କଲେ ଆପଣ ଆସୁନାହାନ୍ତି କି ଫୋନ ବି receive ନା, ଆମେ କାଲି ବି ଆସିଥିଲୁ। କାଲି କେତେ ଜଣ ଥିଲେ। ଆମେ ଆସିଲା ବେଳକୁ ଲୋକ କିନ୍ତୁ ପଳେଇଲେ 4ଟା। ତାପରେ ପଶିଲେ। ତାପରେ ପଶିଲେ ଲୋକ। ନା ନା, ସେ ଆସିଲା ବେଳକୁ ହାତୀ ପଶି ସାରିଲା। ସୀମା ନିର୍ଦ୍ଧାରଣକୁ ନେଇକିରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି। ଆପଣ କହୁଛନ୍ତି ଦେଗାଁ ବାଲା ଆସିବେ। ନାଇଁ, ଆମେ କହିନୁ ତ। ଆମକୁ କିଏ ପଚାରୁଛି? ଲୋକ ଯାହା ଅଭିଯୋଗ କରୁଛନ୍ତି। ନାଇଁ, ଏଇଟା ସୀମା, କିନ୍ତୁ ଆଗରେ ବର୍ଡର ଅଛି, ଦେଗାଁ ଆମର ବର୍ଡର। ବଡ ଆପଣ ଆସୁଛନ୍ତି କି କରି ଲୋକଙ୍କୁ ଅଭିଯୋଗ ହଉଛି ଆପଣ ଠିକ ସମୟରେ ଆସୁନାହାନ୍ତି, ଯଦି ଆସୁଛନ୍ତି ରାସ୍ତାରେ ତଳକୁ ଓହ୍ଲୁନାହାନ୍ତି। ଆମର ଆତିଣ୍ଡାରେ 30 ହାତୀ ଅଛି। କେତେ ଦିନ ହେଲା? ସେ ହବଣି 10-12 ଦିନ ହେଲା 30 ହାତୀ ଅଛି। Continuous ରହୁଛନ୍ତି? କଣ୍ଟିନ୍ୟୁସ୍ ରହୁଛନ୍ତି। ସେପଟେ ଯେତେବେଳେ ବିଲରେ ଖାଉଛନ୍ତି, ଆମେ ସେଇପଟେ ଗାଡିଟା ରହୁଛି। ଯେତେବେଳେ ସେପଟୁ ଧର ଏବେ ଏପଟେ ଯେତେବେଳେ ଆଉ ଫୋନ ଆସୁଛି, ଏପଟେ ଆସି ବାହାରୁଛନ୍ତି ବୋଲି ତାର ଏଠି ଆସୁଛୁ। ଲୋକ କହୁଛନ୍ତି ଆପଣ ଯେତେବେଳେ ଆସୁଛନ୍ତି ରାସ୍ତାରୁ ତଳକୁ ଓହ୍ଲୁନାହାନ୍ତି। ସେ ଅଭିଯୋଗ ଲୋକ କରୁଛନ୍ତି। ନା, ଓହ୍ଲଉଛନ୍ତି। ହାତୀ ତଡିଛନ୍ତି, ପଚାରୁନାହାନ୍ତି। ଲୋକ ତ କହୁଛନ୍ତି, ଆପଣଙ୍କ ଆଗରେ ଲୋକ ମନେ କହୁଛନ୍ତି ଯେ ଅଛନ୍ତି ଭାଇ। ନାଇଁ, ପହରଦିନ ଆସିନାହାନ୍ତି, ଆମ ଓହ୍ଲେଇ ନାହାନ୍ତି। ବିଲକୁ ଓହ୍ଲଉନାହାନ୍ତି, ସେ ରୋଡ ଉପରେ। ପହରଦିନ ଆସିଥିଲେ, ତଳକୁ ଓହ୍ଲେଇ ନାହାନ୍ତି। ଆପଣ ଯୋଉ ଅଭିଯୋଗ ଲୋକ କରୁଛନ୍ତି, ମିଛ କହୁଛନ୍ତି? ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଣ ଫାଣ ଟିକେ ଆମକୁ ଟିକେ ସୁବିଧା ଦିଅନ୍ତି କି କିଛି କଣ ଗୋଟେ ସୁବିଧା ଫରେଷ୍ଟ ଡିପାର୍ଟମେଣ୍ଟ ଭିତରୁ ଆମେ ଏବେ ଏବେ ନାଇଁ, ଆପଣମାନେ ଏବେ ଯେହେତୁ ଲୋକଙ୍କର ଖାଇଗଲାଣି, ଆଉ ଯାହା ଅଛି ଆପଣ ସେ ସେଥିପ୍ରତି ସୁରକ୍ଷା ଦେବେ ନା ନାଇଁ ତାଙ୍କୁ? ହଁ, ସୁରକ୍ଷା ଦିଆହବ। ଲୋକ ଆମ ସହିତ ସହଯୋଗ କଲେ ଆମେ ସହଯୋଗ କରିବେ ଲୋକ। ସହଯୋଗ କଲେ। ଖେଳ ରାଉତ। ମୁଁ ଘର ଡାଲସିଂ ମାର୍ଥାପୁର, ଖଣ୍ଡୁଣୀଙ୍କ ସାମ୍ନାରେ ଯୋଉ ବିଲ କରିଛି। 5 ଏକର ବିଲ କରୁଛି, ଏଥିରେ 2 ଏକର ମାନେ ପୁରା ନଷ୍ଟ ହେଇଯାଉଛି, କିଛି ନାହିଁ। ଏଇ ଯେ ଧାନ ସବୁ ହେଇଯାଇଛି ଆଉ। କଣ ହେଲା କଣ? ଧାନ ସବୁ ହାତୀ, 5-7ଟା ହାତୀ ଆସିକି ଦଳିକି ସବୁ ନଷ୍ଟ କରିଛନ୍ତି ଆଉ। କୋଉଦିନ ଆସିଥିଲେ? ଆସିଥିଲେ 4-5 ଦିନ ହେଲା ଏଠି ଆମେ ଜଗୁଛୁ, ତା ଆଗରୁ ଆଇଛନ୍ତି। ଏବେ ଏଇ ଆଜି ରାତି ବେଶୀ ହେଇଛି ଆଉ। ବେଶୀ? ହଁ, 15 ଦିନ ପାଖାପାଖି ଆମେ ଏଠି ଆସି ଜଗୁଛୁ। ଜଗିଲା ପରେ ବି ହାତୀ ହଁ, ଜଗିଲା ପରେ ହାତୀ ଆସୁଛନ୍ତି ତ, ଫରେଷ୍ଟ ଏମିତି ଆଉଛନ୍ତି ଯାଉଛନ୍ତି, ଆସିଛନ୍ତି, କିଛି ଉପାୟ କରୁନାହାନ୍ତି ତାଙ୍କର। ଆସିଥିଲେ, କାଲି ଆସିଥିଲେ? କାଲି ଆସିନାହାନ୍ତି। ଆସିନାହାନ୍ତି? ନାଇଁ, ପର ଦିନ ଆସିଥିଲେ, ପଳେଇଲେ। ଦିନେ ଆସିଥିଲେ? ହଁ, ଏଇ ଜଙ୍ଗଲ ଏଇ ମୂଳରୁ ପଳେଇଲେ। ଏଇଟା ଆମେ ସେ ବିଲ ଅଧାକୁ ଯାଇକି ଚଢିକି ହାତୀ ଆସିଛୁ। ସେମାନେ ଯେତେବେଳେ ଆସୁଛନ୍ତି, କେତେବେଳେ ଆସୁଛନ୍ତି? ସେ ଆଉଛନ୍ତି, ଏଠି ରହିକି ପଳଉଛନ୍ତି ତାଙ୍କର ଆଉ। କେତେବେଳେ ଆସୁଛନ୍ତି? ଆମେ ଡକେଇଲାଠୁ ଆଉଛନ୍ତି। ଆଉ ଯାଉଛନ୍ତି? ଆଉଛନ୍ତି, ଏଠି ରହିକି ପଳଉଛନ୍ତି ତାଙ୍କର। ତା ପଛରେ ପୁଣି ହାତୀ ଫୋନ କରୁଛନ୍ତି? ହଁ, ତାପରେ ଫେରେ ହାତୀ ଇଆଡେ ପଳଉଛନ୍ତି, ଫେରେ କୀର୍ତ୍ତନ ହାତୀ କରୁଛି। ଫରେଷ୍ଟ ଆଜି ଖବର ଦେଇଥିଲେ? ହଁ, ଆଜି ଖବର ଆସିଛନ୍ତି ସେ? ଆସିଛନ୍ତି, ଏବେ ଆସିଛନ୍ତି, ଯାଇଛନ୍ତି ଭିତରକୁ, ଯାଇଛନ୍ତି ବିଲ ଭିତରକୁ ଆଉ ଏବେ ଆସିଛନ୍ତି ଆଉ। ଆସୁନାହାନ୍ତି? ଫରେଷ୍ଟ ଟିମ୍ ଆସୁନାହାନ୍ତି? ନାଇଁ। ନା, ଆସୁନାହାନ୍ତି। ସେ କହୁଛନ୍ତି ଆସିବେ। ଏମିତି ସବୁ କରୁଛନ୍ତି ଆଉ। ମାନେ ଯୋର ଲାଗୁଛି, ଯୋର ସଡ଼କ। ସଡ଼ିକ ଜୋର ଲାଗିବ, ଏମିତି କହୁଛନ୍ତି ଆଉ ସେମାନେ ଆଉ। ମୁଁ ଡାଳସିଂହା ମାର୍ଥାପୁର ବାସିନ୍ଦା ଗଣେଶ୍ୱର ସାହୁ। ମୁଁ ଜଣେ ଚାଷୀ। ଆମ ଗାଁ ଚାଷ ଉପରେ ନିର୍ଭର କରେ ଏବଂ ଆମ ଗାଁ ପାଖରେ ଆମର ଖଣ୍ଡୁଣୀ ମାଙ୍କ ଜଙ୍ଗଲ ଅଛି। ସବୁ ବର୍ଷ ହାତୀ ଯାଆନ୍ତି, ଆସନ୍ତି, କ୍ଷତି କରନ୍ତି। କିନ୍ତୁ ଏ ବର୍ଷ ଏତେ ପରିମାଣରେ ହାତୀ ଆସିକିନା ଏତେ ଜମି କ୍ଷତି କଲେଣି। ବର୍ତ୍ତମାନ ଧାନ ବାହାରୁଛି, ଧାନ ଅମଳ କରିବା ଟାଇମ। ବର୍ତ୍ତମାନ ଯୋଉ ଧାନକୁ କ୍ଷତି କରୁଛନ୍ତି, ସେ ଧାନକୁ ଆମେ ଆଉ କିଛି କରିପାରିବୁନୁ, କେବଳ ନଷ୍ଟ ହବ। ଧାନର ବର୍ତ୍ତମାନ ଏମିତି ବାହାରୁଛି, ହାତୀ ଆସିକି ବାରମ୍ବାର ଆଜିକି 15 ଦିନ ହେଲା ମାନେ ଆସୁଛନ୍ତି। 15 ଦିନ ଭିତରେ ଆମେ ସବୁଦିନ ଆସୁଛୁ, ତଡୁଛୁ। ସିଏ ଆମେ ଗଲା ପରେ ହାତୀ ଆସିକିନା ପଶିକିନା ଖାଉଛନ୍ତି। ଫରେଷ୍ଟ ବାଲା ପରଦିନ ଆସିଥିଲେ, କାଲି କେତେବେଳେ ଆସିଛନ୍ତି, ଯାଇଛନ୍ତି, ମୁଁ ତ ନଥିଲି, ପଳେଇଥିଲି। ଏମିତି ଆସୁଛନ୍ତି, ଯୋଉଟା କି ମାନେ ହାତୀ ପଶୁଛନ୍ତି ବିଲରେ, ଖାଉଛନ୍ତି, ତା ପଛରେ କହୁଛନ୍ତି ପଳେଇଲେ। ଏମିତି ହେଇକିନା ଆମ ବିଲ ଗୁରା ବର୍ତ୍ତମାନ 30 ଏକର ଭଳିଆ ବିଲ ନଷ୍ଟ ହେଇଗଲାଣି, ଯାହା ଫଳରେ କି ଆମେ ଆଉ ଅସମ୍ଭାଳ ଆଉ ଲୋକ ମାନେ ଅଥୟ। କେମିତି କଣ କରଜ ବାଡି ଯୋଉ ଆଣିକିନା ଚାଷ କରିଥିଲେ, ସେ ତାଙ୍କୁ ସୁଝିବେ, କଣ କରିବେ? ବର୍ତ୍ତମାନ ବହୁତ କ୍ଷତି। ତା ପ୍ରତି ଆମର ଯଦି କିଛି ତା ପାଇଁ ସରକାର ଅନୁଧ୍ୟାନ ନ କଲେ, ଆମ ଚାଷୀମାନେ ଯାଇକିନା ରାସ୍ତା ରୋକ କରିବେ, ନଚେତ୍ ରେଞ୍ଜର ଅଫିସ ଘେରାଉ କରିବେ। ତେଣୁ ୟାର ପ୍ରତିକାର ଆପଣଙ୍କ ମାନଙ୍କ ମାଧ୍ୟମରେ ଟିକେ ହେଲେ ଆମେ ଚିରଉପକୃତ ହବୁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।